अरे ये बढ़िया कहीं छेड़ दुईटा भी नथी जे शेष ओवर बॉलटा से नायक मत हाथ पड़ो मत चका तो बड़ मो ऊपर वाला करिश्मा देखा बोल लगा नायक मर्दरा जो लोक मैंने राय चौधरी बाबू घरे सरवन को मारुंट आप जल्दी आस भूल खबर दी चलो चलो
ପରିବାର ଭିତରେ ପଚି ଉଠିଥିଲା ଆଇଲା ମାତ୍ର ମତେ ଗର୍ବି ଦେଖୁଥିଲ ବିନାଶ ଚୌଧୁରୀର ଗର୍ବି ତତେ ସେ ବାବୁ ମିଶ୍ର ଷ୍ଟାଇଲଟା ଦେଖି बेटा ये तो पक्का टाइम में एंट्री मार चुका सलमान को वो भाई सलमान तू ठीक हो ना तू ମୁଁ ଆପଣଙ୍କୁ ଧୋକା ଦେଇନି ମାମୁଁ ଏପା ବୈଜ୍ଞାନିକ ଧୋକା ଦେଇନି ଏତେ ଛଡ଼ା ତ କ'ଣ କରିବେ ମୋ ପରିବାର ଶ୍ରଦ୍ଧା ଭଲ ପାଇବା ଫେରେଇ ଆଣିବା ପାଇଁ ଆପଣଙ୍କ ଘରକୁ ଆସିଥିଲି ମୋ ମା ନା ସେ ଭଲ ପାଇ ବାହା ହେଇଥିଲା ଆରେ ମୋ ପାଇଁ ଗୋଟେ ପିଲା ଠିକ କରିଦିଅ ଗୋଟେ ଖନି ଫୋନ କଲେ ମୁଁ 14 ବର୍ଷ ଦଣ୍ଡ ମିଳେ ହେଲେ ମୁଁ 25 ବର୍ଷ ହେଲାଣି ଦଣ୍ଡ ଭୋଗି ଆସୁଛି ଗୋଟେ ପିଲା ପଇସା ମତେ ନାହିଁ ଗରିବ ପିଲା ଚିନ୍ତାରେ ନିଜ ଭଉଣୀଠୁ ଦୂରେଇ ମୁଁ ଯିବି ମୁଁ ଆପଣଙ୍କ କଷ୍ଟ ବୁଝି ଆପଣଙ୍କ ପରିବାରକୁ ଏକ କରିବା ପାଇଁ ଆପଣଙ୍କ ଘରେ ପାଦ ଥୋଇଥିଲି ମୁଁ ପରବାଲା ଜାଣିଛି ମୁଁ କାହାକୁ ଠକିନି କି ଧୋକା ଦେଇନି ମୁଁ କେବଳ ଭଲ ପାଇବା ରାସ୍ତାରେ ଅଛି ସେଟା ମୋ ଆଖିରୁ ଲୁହ ନଥିଲା ସେଟା ମୋ ମାର 25 ବର୍ଷ ହେଲାଣି ଜମି ରହିଥିବା ଆଖିରୁ ଲୁହ ବାହାର ହେଇଯିବ ତାପରେ ବାଜିବ ସେଠି କଥା ନିଜ ଭଉଣୀକୁ କେମିତି ଚିହ୍ନି ପାରିଲେନି ଆପଣ କିଛି ଭୁଲ କରିତେ ଆରେ ଖଣ୍ଡିଆ ହେଇଛି ତାର সেটা কঞ্চা নিগম ଗଙ୍ଗା ବାହାଘର ପାଇଁ ଗୁଆ ନିମନ୍ତ୍ରଣ ଦେଇ ଆମକୁ ଡକେଇଥିଲ ହେଲେ ଜ୍ୱାଇଁ ପୁଅ ତ କାହିଁ କୋଉଠି ଦେଖାଯାଉନାହାନ୍ତି ଆମ ସାଲମନ ଠିଆ ହେଇଛି ନେଇ
ମୁଁ ଗିରିଧାରୀ ପୁରୋହିତ ହୋଇ ଆପଣଙ୍କ ଘରକୁ ଆସିବାର ସୁଯୋଗ ହାତ ଛଡ଼ା କରିବା ପାଇଁ ଚାହୁଁନଥିଲି। ମତେ ଖାଲି ଗୋଟେ ଜିନିଷ ଦରକାର, ମୋ ମା ଓ ମୋ ମାମୁଁ ଏଇଠି ଯାଆନ୍ତୁ। ଆଜ୍ଞା, ଆଜ୍ଞା ସାର୍, ଏ ମୋ